ମକର ସଂକ୍ରାନ୍ତି ହେଉଛି ଭାରତୀୟ ପଞ୍ଜିକାର ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ସେଥିପାଇଁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନରୁ ସୂର୍ଯ୍ୟ ଉତ୍ତରାୟଣ ଆରମ୍ଭ କରନ୍ତି, ଅର୍ଥାତ୍ ଦିନ ଲମ୍ବା ହେବା ଆରମ୍ଭ ହୁଏ, ରାତି ଧୀରେ ଧୀରେ ଛୋଟ ହୁଏ, ଶୀତ ଧୀରେ ଧୀରେ କମିବା ଲାଗେ, ପ୍ରକୃତରେ ନୂଆ ଜୀବନର ସୂଚନା ମିଳେ। ଏହି କାରଣରୁ ମକର ସଂକ୍ରାନ୍ତିକୁ ଆଲୋକ, ନୂଆ ଆରମ୍ଭ ଓ ଆଶାର ପର୍ବ ଭାବେ ମନାଯାଏ। ଭାରତୀୟ ସଂସ୍କୃତିରେ ସୂର୍ଯ୍ୟକୁ ଜୀବନର ଦାତା ଭାବେ ପୂଜା କରାଯାଏ। ସୂର୍ଯ୍ୟ ବିନା ଚାଷ ନାହିଁ, ଫସଲ ନାହିଁ, ଜୀବନ ନାହିଁ। ସେଥିପାଇଁ ଏହି ଦିନ ସୂର୍ଯ୍ୟ ଦେବତାକୁ ପ୍ରଣାମ କରାଯାଏ, ନଦୀରେ ସ୍ନାନ କରି ପୁଣ୍ୟ ଲାଭ କରାଯାଏ ଓ ଭଗବାନଙ୍କୁ ନିବେଦନ ଦିଆଯାଏ। ଓଡ଼ିଶାରେ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ମକର ଚାଉଳ ପ୍ରସ୍ତୁତ କରାଯାଏ। ଚାଉଳ, ଗୁଡ଼, ନଡ଼ିଆ, ମୁଗ, ଛୋଟ ଛୋଟ ଫଳ, କ୍ଷୀରି ମିଶାଇ ଭଗବାନଙ୍କୁ ଅର୍ପଣ କରାଯାଏ। ଗାଁରେ ଲୋକେ ମନ୍ଦିରକୁ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ପରସ୍ପରକୁ ମିଠା କଥା କହନ୍ତି, ସମ୍ପର୍କରେ ମିଠାସ ଆଣନ୍ତି। ମକର ସଂକ୍ରାନ୍ତି ଆମକୁ ଏହି ଶିକ୍ଷା ଦେଇଛି, ଯେପରି ସୂର୍ଯ୍ୟ ଅନ୍ଧକାରକୁ ଛାଡ଼ି ଆଲୋକ ଦିଗକୁ ଯାଇଛନ୍ତି, ସେପରି ଆମେ ମଧ୍ୟ ଦୁଃଖ, ନେଗେଟିଭ୍ ଚିନ୍ତା, ଭୟକୁ ଛାଡ଼ି ନୂଆ ଆଶା, ନୂଆ ସ୍ୱପ୍ନ ଓ ନୂଆ ଆରମ୍ଭ ଦିଗକୁ ଆଗକୁ ବଢ଼ିବା ଉଚିତ। ଏହି ପର୍ବ କେବଳ ଏକ ତିଥି ନୁହେଁ, ଏହା ଜୀବନକୁ ଭଲ ଦିଗରେ ପରିବର୍ତ୍ତନ କରିବାର ଏକ ସନ୍ଦେଶ। ସେଥିପାଇଁ ଆମେ ମକର ସଂକ୍ରାନ୍ତିକୁ ଶ୍ରଦ୍ଧା ଓ ଭକ୍ତି ଓ ଆନନ୍ଦରେ ମାନୁଛୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।